ओम शांति आज साकार महावाक्य चारजार बस मधुर संतांनी तुम्ही कर्मजगी चालवा बुलवा समोर या अभ्यास कर एकमात्र बाबा स्मरण नरु नारायण हेवार पुरुषार्थ कर प्रश्न निश्चयाबुद्धी पिला मुख्य चिन्ह कण हो ଉତ୍ତର ତାଙ୍କର ବାବାଙ୍କ ସାଥିରେ ପୂରା ପୂରା ସ୍ନେହ ଥିବ ବାବାଙ୍କର ପ୍ରତ୍ୟେକ ଆଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବେ ତାଙ୍କର ବୁଦ୍ଧି କେବେ ବାହାର ଆଡ଼କୁ ଯିବ ନାହିଁ ସେ ରାତ୍ରି ଉଜାଗର ହୋଇ ବାବାଙ୍କୁ ୟାଦ କରିବେ ୟାଦରେ ରହି ଭୋଜନ ପ୍ରସ୍ତୁତ କରିବେ ଓମ୍ ଶାନ୍ତି ପ୍ରଥମେ ତୁମମାନଙ୍କୁ ନିଶ୍ଚୟ ହେବା ଦରକାର ଯେ ବାବା ଏଠାକାର ନିବାସୀ ନୁହନ୍ତି ପରମଧାମରୁ ଏଠାକୁ ଆସି ଆମକୁ ପାଠ ପଢ଼ାଉଛନ୍ତି କ'ଣ ପଢ଼ାଉଛନ୍ତି ଉଚ୍ଚରୁ ଉଚ୍ଚ ବାବା ମନୁଷ୍ୟରୁ ଦେବତା ହେବା ପାଇଁ ଉଚ୍ଚରୁ ଉଚ୍ଚ ପାଠ ପଢ଼ାଉଛନ୍ତି ବର୍ତ୍ତମାନ ସମୟରେ ମନୁଷ୍ୟର ଚେହେରା ଯଦିଓ ମନୁଷ୍ୟ ଭଳି କିନ୍ତୁ ବିକାର ମାଙ୍କଡ଼ ତୁଳନାରେ ଅଧିକ ମାଙ୍କଡ଼ ଠାରୁ ତ ମନୁଷ୍ୟ ପାଖରେ ବହୁତ ଶକ୍ତି ରହିଛି ସେମାନେ ଶିଖିକରି ଏହି ଶକ୍ତିକୁ ପାଇଥାନ୍ତି ଏଠାରେ ମଧ୍ୟ କେହି କେହି ବାବାଙ୍କଠାରୁ ଶିକ୍ଷା ଗ୍ରହଣ କରି ସ୍ୱର୍ଗର ରାଜଧାନୀ ସ୍ଥାପନ କରୁଛନ୍ତି କେହି ପୁଣି ବିଜ୍ଞାନର କଳା କୌଶଳ ଶିଖି ନର୍କର ବିନାଶ କରୁଛନ୍ତି ବାସ୍ତବରେ ସ୍ଥାପନା ଏବଂ ବିନାଶର କାର୍ଯ୍ୟ ବର୍ତ୍ତମାନ ହିଁ ଚାଲୁଛି ସର୍ବଦା ପୁରୁଣା ଜିନିଷର ହିଁ ବିନାଶ ହୋଇଥାଏ ସେମାନେ ସମସ୍ତେ ରାବଣଙ୍କୁ ସଲାମ କରୁଛନ୍ତି କେବଳ ତୁମେମାନେ ହିଁ ରାମଙ୍କୁ ସଲାମ କରୁଛ ତୁମେ ପିଲାମାନେ ରାମ ଏବଂ ରାବଣ ଉଭୟଙ୍କୁ ଜାଣିଛ ମନୁଷ୍ୟମାନେ କହୁଛନ୍ତି ଯେ ବ୍ୟାସ ଗୀତା ଶୁଣାଇଥିଲେ ସେଥିରେ ଯେଉଁ ଭଗବାନ ଶବ୍ଦ ଲେଖାଯାଇଛି ତାହା ସତ୍ୟ କିନ୍ତୁ ଭଗବାନଙ୍କର ନାମ ବଦଳାଇ ଭୁଲ କରିଦେଇଛନ୍ତି ବାବା କେତେ ବୁଝାଉଛନ୍ତି ଯେ ପ୍ରଦର୍ଶନୀରେ କେବଳ ଗୋଟିଏ କଥା ହିଁ ବୁଝାଯାଉ ଯେ ଗୀତାର ଭଗବାନ ନିରାକାର ଶିବ ଅଟନ୍ତି କୌଣସି ମନୁଷ୍ୟ ନୁହେଁ କିନ୍ତୁ ଏକଥା ବି ବୁଝୁନାହାନ୍ତି ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି କେବଳ ସନ୍ନ୍ୟାସୀମାନେ ହିଁ ନିଜକୁ ଦୁଃଖୀ ବୋଲି ଭାବନ୍ତି ନାହିଁ ବାସ୍ତବରେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଦୁଃଖୀ ଅଟନ୍ତି କିନ୍ତୁ କହୁଛନ୍ତି ଆମେ ଦୁଃଖୀ ନୁହେଁ ଅଥବା କହିଥାନ୍ତି ଶରୀର ଦୁଃଖୀ ହୋଇଥାଏ ଆତ୍ମା କ'ଣ କେବେ ଦୁଃଖୀ ହୁଏ କି ଆତ୍ମା ହିଁ ପରମାତ୍ମା ଅଟେ ତାହା କିପରି ଦୁଃଖୀ ହେବ ଏହା ତାଙ୍କର ଓଲଟା ଜ୍ଞାନ ବର୍ତ୍ତମାନ ଏହା ହେଉଛି ମିଥ୍ୟା ରାଷ୍ଟ୍ର ଭାରତ ଯେବେ ସ୍ୱର୍ଗ ଥିଲା ତେବେ ସତ୍ୟ ରାଷ୍ଟ୍ର ଥିଲା ବାବା ବୁଝାଉଛନ୍ତି ଯେ ଡ୍ରାମା ଅନୁସାରେ ଦିନକୁ ଦିନ ଦୁଃଖ ବଢ଼ି ଚାଲିବ କେତେ ବି ଯଜ୍ଞ ଦାନ ପୁଣ୍ୟ ଆଦି

अधिकांश आत्मा आसिस वर्तमान त बहुत लोक दुखी हे भगवान को याद गरे तुमको त स्वयं भगवान आसी पाठ पढाउँदै तेणु केते भल भन्दा पाठ उचित तुमको बाप शिक्षक सद्गुरु जाक एकत्र मिली सद्गु तिनजनाक एकत्रा पाहाको जुवा बाबा कि जो गृहस्थ व्यवहार रह छ किंतु तुम्ही निराकार परमपिता परमा मतरे चाल तेबे तुम्ही श्रेष्ठ होईपार आव कशी गुरु गोसईं मतरे चाल नाही तुम्ही पचारच जे परमपिता सहित तुम्हाला संबंध कण सी ईश्वर पिता अटती तेबे निश्चित नुआ त्या वर्षा मिवादर कहाँ वि बुद्धिरे आसु नै जे पिता अर्थात रचयिता किंतु ये इन्ट्रो निराकार आत्मा निराकार एक मनुष्य म जना आत्मार रूप कमात्मा कर रूप आत्मा अविनाशी परमात्मा अविनाशी प्रत्येक आत्मा अविनाशी पाठ भरी भरिहोरेछ ଏହି କଥା ସବୁ ଯେତେବେଳେ ଶୁଣୁଛନ୍ତି ତେବେ ମନୁଷ୍ୟମାନଙ୍କର ବୁଦ୍ଧି ଚକ୍କର ଖାଉଛି ଯେଉଁମାନେ ଗଳ୍ପ ପୂର୍ବରୁ ବର୍ଷା ନେଇଥିଲେ ସେହିମାନେ ହିଁ ପୁରୁଷାର୍ଥ ଅନୁସାରେ ସବୁ କଥାକୁ ବୁଝିଯାଆନ୍ତି ଏବେ ତୁମମାନଙ୍କ ବୁଦ୍ଧିରେ ପକ୍କା ନିଶ୍ଚୟ ବି ରହିଛି ଏବଂ ବାବାଙ୍କ ସାଥିରେ ସ୍ନେହ ମଧ୍ୟ ରହିଛି ଶିବ ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଖାଇବା ପିଇବା ସମୟରେ ମଧ୍ୟ ୟାଦ କର ୟ କରିବା ଦ୍ୱାରା ବିକର୍ମ ବିନାଶ ହେବ ଏବଂ ତୁମେ ଉଚ୍ଚ ପଦ ମଧ୍ୟ ପାଇବ କେହି କେହି ଏଠାରେ ବସିଛନ୍ତି କିନ୍ତୁ ତାଙ୍କର ବୁଦ୍ଧି ବାହାରେ ଘୋରି ବୁଲୁଛି ଯେପରି ଭକ୍ତି ମାର୍ଗରେ ହୋଇଥାଏ ଏହା ମାୟାର ରାଜ୍ୟ ଅଟେ ନା ଯଦି ବୁଦ୍ଧି ବାହାରକୁ ଚାଲିଯାଏ ତେବେ ଧାରଣା ମଧ୍ୟ ହୋଇନଥାଏ ମୁସ୍କିଲ୍ରେ କେହି ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଥାନ୍ତି ବାବା କହୁଛନ୍ତି ତୁମ ମୁଣ୍ଡ ଉପରେ ପାମ୍ପର ପୋଛ ବହୁତ ରହିଛି ସେଥିପାଇଁ ରାତ୍ରି ଉଜାଗର ହୋଇ ମୋତେ ମନେ ପକାଅ ତେବେ ତୁମକୁ ବହୁତ ସାହାଯ୍ୟ ମିଳିବ ଚଲାବୁଲା କରିବା ବେଳେ ଅଭ୍ୟାସ କର ମୋ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କର ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ମୁହୂର୍ତ୍ତକୁ ମୁହୂର୍ତ୍ତ ୟାଦ୍ କରିବା ଭୁଲି ଯାଉଛ ପିଲାମାନଙ୍କୁ ବହୁତ ଭଲ ଭାବରେ ଅଭ୍ୟାସ କରିବାକୁ ହେବ ଚବିଶ ଘଣ୍ଟାରୁ ଷୋହଳ ଘଣ୍ଟା ତ ଫ୍ରି ଅଛ ବାକି ଆଠ ଘଣ୍ଟା ତ ଯୋଗରେ ନିଶ୍ଚିତ ରହିବାକୁ ହେବ ତୁମେ ହେଉଛ କର୍ମଯୋଗୀ ବାବା କହୁଛନ୍ତି ସବୁକିଛି କରି ମୋତି ସ୍ମରଣ କର ନରରୁ ନାରାୟଣ ହେବାର ପୁରୁଷାର୍ଥ କର ତେବେ ଘରେ ବସି ମଧ୍ୟ ଜବରଦସ୍ତ ରୋଜଗାର କରିପାରିବ ବଡ଼ ବଡ଼ ଲୋକମାନେ ମଧ୍ୟ ଆସିବେ କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିବ ତୁମମାନଙ୍କ ଭିତରେ ବି ବହୁତ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଆମେ ଲକ୍ଷ୍ମୀ ଅଥବା ନାରାୟଣଙ୍କୁ ବରଣ କରିବୁ ପୁଣି କେଣିକ ମାତ୍ରେ ଭୁଲି ଯାଉଛନ୍ତି ଏପରି ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି ଶିବ ବାବା ଏହାଙ୍କ ଶରୀରରେ ଆସୁଛନ୍ତି ଏହି କଥା ଆମ ବୁଦ୍ଧିରେ ଆସୁନାହିଁ କୌଣସି ଶକ୍ତି ଅଛି ଯାହାକି ଆକର୍ଷିତ କରୁଛି କିନ୍ତୁ ପିଲାମାନେ ବାବାଙ୍କୁ ବୁଝୁନାହାନ୍ତି କାହିଁକିନା ଶାସ୍ତ୍ରରେ ଏପରି କଥା ନାହିଁ ଯେ ବାବା ଏଠାକୁ ଆସୁଛନ୍ତି ଗୀତା ହେଉଛି ସବୁଠାରୁ ଉଚ୍ଚଶାସ୍ତ୍ର ଏଥିରେ ମଧ୍ୟ ମନୁଷ୍ୟ ବା କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି ପୁଣି ଯିଏକି ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି ତାଙ୍କର ନାମ ପୁଣି ଅନ୍ୟ ସବୁ ଶାସ୍ତ୍ରରେ କିପରି ଆସିବ ବାବା କହୁଛନ୍ତି ତୁମେ କେତେ ଭୁଲ କରିଦେଇଛ मु हिँडी रुद्र यज्ञ रचना गरिष्णको त श्यम राधा कृष्ण ही लक्ष्मी नारायण हुन्छ सि हिँ पूरा चौराशी जन्म नउँदै जति चौराशी लक्ष्य भी, भी प्रथमे स्वर्ग को आसुवा त य लक्ष्मी नारायण ही अटंती बाबा बुझाउँदै तुमे देवी देवता धर्मर आत्मा ही ची जन्म नै ତୁମେମାନେ ହିଁ ପ୍ରଥମ ନମ୍ବରରେ ଥିଲ ତୁମମାନଙ୍କର ଏବେ ରାଜଧାନୀ ସ୍ଥାପନା ହେଉଛି ଲକ୍ଷ୍ମୀ ନାରାୟଣ ତୁମମାନଙ୍କର ମାତା ପିତା ଥିଲେ ଏବେ ତୁମର ରାଜଧାନୀ ସ୍ଥାପନା ହେଉଛି ତୁମେ ଏବେ ସମ୍ପୂର୍ଣ୍ଣ ହୋଇନାହ କିନ୍ତୁ ସମ୍ପୂର୍ଣ୍ଣ ନିଶ୍ଚିତ ହେବାକୁ ପଡ଼ିବ ସେଥିପାଇଁ ତ ସୂକ୍ଷ୍ମବର୍ତ୍ତନରେ ସାକ୍ଷାତକାର ହୋଇଥାଏ ତୁମେ ନିଜକୁ ସମ୍ପୂର୍ଣ୍ଣ ରୂପେ ଫରିସ୍ତା ବୋଲି ଭାବୁଛ

ଢେର ଅନୁସରଣକାରୀ ହୋଇଯାଉଛନ୍ତି କାରଣ ତାଙ୍କର କହିବା ଶୈଳୀ ବହୁତ ମଧୁର ହୋଇଥାଏ ତେଣୁ ସେମାନେ ଭଲ ଭାବରେ ଶୋକ ଆଦି କଣ୍ଠସ୍ଥ କରିଦେଇଥାନ୍ତି କିନ୍ତୁ ଏହା ଦ୍ୱାରା କିଛି ବି ମିଳିନଥାଏ ଆହୁରି ତମ ପ୍ରଧାନ ହୋଇଯାଇଥାନ୍ତି ବାବା ହିଁ ଆସି ସତ ପ୍ରଧାନ କରୁଛନ୍ତି ତାହା ପୁଣି ପୁରୁଷାର୍ଥର କ୍ରମାନୁସାରେ ହିଁ

କାଳର କବଳିତ ହେବ ନାହିଁ ସେଠାରେ ତ ମୃତ୍ୟୁ ଅକ୍ଷର ହିଁ ନାହିଁ ଏପରି କେହି କହିବେ ନାହିଁ ଯେ ଅମୁକ ମରିଗଲା ତୁମେ କହିବ ଯେ ଆମେ ପୁରୁଣା ବୃଦ୍ଧ ଶରୀର ଛାଡ଼ି ନୂଆ ଶରୀର ନେଉଛୁ ଏପରି ବହୁତ ପଥର ଥାଏ ଯେଉଁଥିରେ ସୁନା ଲାଗି ରହିଥାଏ ପୁଣି ତାକୁ ଘଷି ଘଷି ତିଆରି କରିଥାନ୍ତି ନେପାଳରେ ନଦୀ ସ୍ରୋତରେ ସୁନା ସବୁ ବୋହି ଆସୁଥିଲା ସତ୍ୟଯୁଗରେ ତୁମକୁ ବହୁତ ସୁନା ମିଳିଥାଏ ଏବେ ତ ସୁନା ହିଁ ନାହିଁ ଏକଦମ ଶେଷ ହୋଇଗଲାଣି ସବୁ ଖଣି ଖାଲି ହୋଇଗଲାଣି ସ୍ୱର୍ଗରେ ସୁନାର ମହଲ ହୋଇଥାଏ ପୁଣି ଥରେ ଆମେ ନିଜର ସ୍ୱର୍ଗ ସ୍ଥାପନ କରୁଛୁ ଏହିପରି ବହୁତ ପିଲା କହୁଛନ୍ତି ଯେ ବାବା ଆମେ ଆପଣଙ୍କର ହୋଇଗଲୁ ସେମାନେ ବାବାଙ୍କୁ କେବେ ଦେଖିବି ନାହାନ୍ତି ଏବେ ତୁମେ ଅମର ଲୋକକୁ ଯିବା ପାଇଁ ଶିବ ବାବାଙ୍କ ଠାରୁ ଅମର କଥା ଶୁଣୁଛ ନିଶ୍ଚୟ ଦ୍ୱାରା ହିଁ ବିଜୟ ହୋଇଥାଏ ତେଣୁ ନିଶ୍ଚୟ ମଧ୍ୟ ପକ୍କା ହେବା ଦରକାର ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ନିଶ୍ଚୟ ବୁଦ୍ଧି ହୋଇ ଏକମାତ୍ର ବାବାଙ୍କ ପ୍ରତି ସ୍ନେହ ରଖିବାର ଅଛି ବାବାଙ୍କ ଆଦେଶ ଅନୁସାରେ ଚାଲି ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଅଛି ଦୁଇ ନମ୍ବର ଶରୀର ନିର୍ବାହ ଅର୍ଥେ କର୍ମ କରି କର୍ମଯୋଗୀ ହେବାର ଅଛି ଯୋଗର ଚା ଆଠ ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ରଖିବାର ଅଛି ବରଦାନ ହୋଲି ହଂସ ହୋଇ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ଫିଲିଂ ପ୍ରୁଫ୍ ଆତ୍ମା ହୁଅ ସାରା ଦିନ ଭିତରେ ଯେଉଁ ସବୁ ବ୍ୟର୍ଥ ସଂକଳ୍ପ ବ୍ୟର୍ଥବାଣୀ ବ୍ୟର୍ଥ କର୍ମ ଏବଂ ବ୍ୟର୍ଥ ସମ୍ବନ୍ଧ ସମ୍ପର୍କ ହୋଇଯାଉଛି ସେଗୁଡ଼ିକୁ ସମର୍ଥରେ ପରିବର୍ତ୍ତନ କରିଦିଅ ବ୍ୟର୍ଥକୁ ନିଜର ବୁଦ୍ଧି ଦ୍ୱାରା ସ୍ୱୀକାର କର ନାହିଁ ଯଦି ଗୋଟିଏ ବ୍ୟର୍ଥକୁ ବି ସ୍ୱୀକାର କରିନେଲ ତେବେ ସେହି ଗୋଟିଏ ବ୍ୟର୍ଥ ଅନେକ ବ୍ୟର୍ଥର ଅନୁଭବ କରାଇଦେବ ଯାହାକୁ କହିଥାନ୍ତି ଫିଲିଂରେ ଆସିବା ଅର୍ଥାତ୍ ଦୁଃଖର ବା ଅପମାନର ଅନୁଭୂତି ହେବା ସେଥିପାଇଁ ହୋଲି ହଂସ ହୋଇ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦିଅ ତେବେ ଫିଲିଂ ପ୍ରୁଫ୍ ହୋଇଯିବ ଅର୍ଥାତ୍ ଫିଲିଂର ପ୍ରଭାବରୁ ମୁକ୍ତ ରହିବ କେହି ତୁମକୁ ଗାଳି ଦେଉ ବା କ୍ରୋଧ କରୁ କିନ୍ତୁ ତୁମେ ତାକୁ ଶାନ୍ତିର ଶୀତଳ ଜଳ ଦିଅ ଏହା ହିଁ ହେଉଛି ହୋଲି ହଂସର କର୍ତ୍ତବ୍ୟ ସ୍ଲୋଗାନ ସାଧାରଣ ରୂପେ ବୀଜକୁ ପ୍ରତ୍ୟକ୍ଷ କରିବାର ଆଧାର ହେଲା ବେହାଦର वैराग्य वृत्ति मातेश्वरी जींकर मधुर महावाक्य परमात्मा को त्रिमूर्ति जाए परमात्मा को, को त्रिमूर्ति जाए से क्यों तीन रूपर रचना कि अवश्य सि ब्रह्मा विष्णु शंकर यही को रूपको रचिच्छ ସିଏ ଯେବେ ନିଜେ ଆସୁଛନ୍ତି ତିନି ରୂପକୁ ସାଥିରେ ଆଣୁଛନ୍ତି ଏପରି କହିବା ନାହିଁ ଯେ ସିଏ ଏହି ତିନି ରୂପକୁ ଅଲଗା ଅଲଗା ରଚିଛନ୍ତି ଏକାଠି ରଚନା କରୁଛନ୍ତି ଆଗପଛ କରି ରଚୁଛନ୍ତି ତେଣୁ ପରମାତ୍ମା ହିଁ କହୁଛନ୍ତି ଏହି ରଚନା ମୋର କାହିଁକିନା ମୁଁ ସାକାରୀ ଆକାରୀ ଏବଂ ନିରାକାରୀ ଏହି ତିନି ସୃଷ୍ଟିର ମାଲିକ ମୁଁ ସାକାରୀ ଲକ୍ଷ୍ମୀ ନାରାୟଣଙ୍କର ଦେବତା ରୂପରେ ନାହିଁ સીધો સાકારી દૈવી ગુણધારી મનુષ્ય અટા મૂ અભ્યક્ત દેવતા બ્રહ્મા વિષ્ણુ શંકર મધ્ય જદીઓ એહી સાકારી દેવતા પુનર્જન્મરે આસુ ના તથાપિધ નુ એ સૌ મોર ડીપાર્ટમ જે આસુચી સાથી રે સાણુ છે એવું દ્વારા હી દૈવી સૃષ્ટિ સ્થાપના આસુરી સૃષ્ટિ વિનાશ તથા નુઆ સૃષ્ટિ ପାଳନ କାର୍ଯ୍ୟ କରୁଛି ମୁଁ ତ ଡାଇରେକ୍ଟ ଉପରୁ ପବିତ୍ର ଆତ୍ମା ଆସୁଛି ଯେଉଁ ମନୁଷ୍ୟ ଶରୀରରେ ଆସୁଛି ସିଏ ବି ବହୁତ ଜନ୍ମର ଶେଷରେ ତମ ଗୁଣି ଅଟନ୍ତି ତାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ବି ପବିତ୍ର କରୁଛି ଯାହାର ଭବିଷ୍ୟ ଜନ୍ମ ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ଶ୍ରୀକୃଷ୍ଣ ଅଟନ୍ତି କାହିଁକିନା ପରମାତ୍ମା ସର୍ବଗୁଣାର ସାଗର

बर्तमान समस्ते यहा जा भाग्य से ही एकमात्र परमात्मा परमात्मा को भाग्य विथाता पनि जाए सी आसी आम बिगि भाग्यको गढुन् बाकी मनुष्य जहा जे भाग्य गढिवे परमात्मा हातले अझ सबुठु बड भुल भाग्य हाथ हातले अझ

परमात्मा को सुखदाता दुखदाता कुखददाता दुख नुहेँ परमात्मा निजे सृष्टि अवतरित अवतारित से समस्त मनुष्यर मनुष्य र भाग्य को सजाडु अर्थात समस्त सद्गति देउँदै त परमात्मा को सब मनुष्य आत्मार उद्धारकर्ता परमात्मा कुए परमात्माउन् पिगमे आसी समस्त भाग्य गडु ଏମିତି ନୁହେଁ କାହାର କାହାର ଭାଗ୍ୟ ତିଆରି ହେଉଛି କାହାର ନୁହେଁ କିନ୍ତୁ ପରମାତ୍ମା ତ ସମସ୍ତଙ୍କର ଭାଗ୍ୟ ଗଢ଼ନ୍ତି କାହିଁକି ନା ସବୁ ମନୁଷ୍ୟଙ୍କର ସମ୍ବନ୍ଧ ସାରା ସୃଷ୍ଟି ସହିତ ରହିଛି ସେଥିପାଇଁ ପରମାତ୍ମାଙ୍କ କହୁଛନ୍ତି ହେ ଭାଗ୍ୟ ବିଧାତା ଥରେ ମାତ୍ର ଆମ ସମ୍ମୁଖକୁ ଆସ ତେଣୁ ଏହା ହିଁ ପ୍ରମାଣ ଯେ ପରମାତ୍ମା ଆସି ଆମର ଭାଗ୍ୟ ଗଢ଼ୁଛନ୍ତି ଓମ୍ ଶାନ୍ତି